ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଟିଭି ପରିବାର। ଆଜି ହେଉଛି ଭ୍ୟାଲେଣ୍ଟାଇନ୍ସ ଡେ। ତେବେ ଭ୍ୟାଲେଣ୍ଟାଇନ୍ସ ଡେରେ ଆପଣମାନଙ୍କର ପ୍ରିୟ ହିରୋ ହିରୋଇନ୍ ମାନେ କିପରି ସେଲିବ୍ରେଟ୍ କରୁଛନ୍ତି ଏହି ଦିବସଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏବଂ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ନୂଆ ନୂଆ ଅପଡେଟ୍ସ ଆପଣମାନଙ୍କ ପାଇଁ ନେଇ ଆସିବୁ ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ, ଆଉ ସବୁ ଭିଡ଼ିଓ ପ୍ରଥମେ ଦେଖିକି ସବୁ ଅପଡେଟ୍ସ ପ୍ରଥମେ ଜାଣିବାକୁ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆଜି ହେଉଛି ଭ୍ୟାଲେଣ୍ଟାଇନ୍ସ ଡେ। ଭ୍ୟାଲେଣ୍ଟାଇନ୍ସ ଡେରେ ଆପଣମାନଙ୍କର ପ୍ରିୟ ହିରୋହିନ୍ ଯେପରିକି ଏଲି ତାଙ୍କ ହଜବେଣ୍ଡଙ୍କ ସାଙ୍ଗରେ ସେଲିବ୍ରେଟ୍ କରୁଛନ୍ତି ଭ୍ୟାଲେଣ୍ଟାଇନ୍ସ ଡେ, ତେବେ ତାପରେ ଆପଣମାନେ ଏଠାରେ ଦେଖିପାରୁଥିବେ ଏଲି ଏଠାରେ କିପରି ପାର୍କରେ ତାଙ୍କ ହଜବେଣ୍ଡଙ୍କ ସାଙ୍ଗରେ ସେଲିବ୍ରେଟ୍ ଭ୍ୟାଲେଣ୍ଟାଇନ୍ସ ଡେ କରିକି ତାଙ୍କ ସୋସିଆଲ ମିଡ଼ିଆ ସାଇଟ୍ରେ ଏହି ଫଟୋକୁ ପୋଷ୍ଟ କରିଛନ୍ତି। ତାପରେ ଆପଣମାନଙ୍କର ଦେବିକା, ଦେବିକା ମଧ୍ୟ ତାଙ୍କ ବୟଫ୍ରେଣ୍ଡଙ୍କ ସାଙ୍ଗରେ ଭ୍ୟାଲେଣ୍ଟାଇନ୍ସ ଡେ ମନାଉଛନ୍ତି। ସେହିପରି ଆପଣମାନଙ୍କର ପ୍ରିୟ ଜିନା ଆଉ ରୁଦ୍ର ମଧ୍ୟ ଭ୍ୟାଲେଣ୍ଟାଇନ୍ ଡେ ସେଲିବ୍ରେଟ୍ କରୁଛନ୍ତି। ସେହିପରି ଶିବାନୀ ଆଉ ସ୍ୱରାଜ ଭ୍ୟାଲେଣ୍ଟାଇନ୍ସ ଡେରେ ବହୁତ ଇଣ୍ଟରେଷ୍ଟିଂ ଗୋଟେ ଶୋ ଆଣିବାକୁ ଯାଉଛନ୍ତି, ଆପଣମାନେ ଟିଭିରେ ଦେଖିପାରିବେ ସେ ଦୁଇଜଣ କିପରି ଭ୍ୟାଲେଣ୍ଟାଇନ୍ସ ଡେ ସେଲିବ୍ରେଟ୍ କରୁଛନ୍ତି। ସେହିପରି ଆପଣମାନଙ୍କର ରାଜା ମଧ୍ୟ ଭ୍ୟାଲେଣ୍ଟାଇନ୍ସ ଡେ କରୁଛନ୍ତି। ଆପଣମାନଙ୍କର ପ୍ରିୟ ରୂପମ ମାନେ ତାରା ତାରିଣୀ ସିରିଏଲ୍ର ରୂପମଙ୍କର ଏଠାରେ ଦେଖିପାରୁଥିବେ ଭ୍ୟାଲେଣ୍ଟାଇନ୍ସ ଡେ ସେଲିବ୍ରେସନ। ତାପରେ ବାବୁସାନ ମହାନ୍ତି ଆଉ ତୃପ୍ତି ମହାନ୍ତିଙ୍କର ଭ୍ୟାଲେଣ୍ଟାଇନ୍ସ ଡେ ସେଲିବ୍ରେସନ। ତାପରେ ଦୁର୍ଗା ମାନେ ଆପଣମାନଙ୍କର ପ୍ରିୟ ସିରିଏଲ୍ ଦୁର୍ଗାର ହିରୋଇନ୍କୁ ତାଙ୍କ ହଜବେଣ୍ଡ ଗିଫ୍ଟ କରିଛନ୍ତି ଗୋଟେ ଇୟର୍ ରିଙ୍ଗ, ଯାହାକି ସେ ତାଙ୍କ ସୋସିଆଲ ମିଡ଼ିଆ ସାଇଟ୍ରେ ପୋଷ୍ଟ କରିଛନ୍ତି। ତାପରେ ଆପଣମାନଙ୍କର ପ୍ରିୟ ଦୀପକ ତାଙ୍କ ସ୍ତ୍ରୀଙ୍କ ସାଙ୍ଗରେ ସେଲିବ୍ରେଟ୍ କରିଛନ୍ତି ଭ୍ୟାଲେଣ୍ଟାଇନ୍ସ ଡେ। ତାପରେ ଅନୁଭବ ଆଉ ବର୍ଷା ମାନେ ଆପଣମାନଙ୍କର ସୁପରଷ୍ଟାର ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ କୋଉ ଗୁଣରେ କମ୍ ନାହାନ୍ତି, ସେ ମଧ୍ୟ ଭ୍ୟାଲେଣ୍ଟାଇନ୍ସ ଡେରେ ବହୁତ ଦମଦାର ସେଲିବ୍ରେସନ୍ କରିଛନ୍ତି। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏମିତି ସବୁ ଅପଡେଟ୍ସ ଆପଣ ପ୍ରଥମେ ଜାଣିବାକୁ ଚାହୁଁଛନ୍ତି ତେବେ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ, ଆଉ ନିଶ୍ଚିନ୍ତ ଆପଣଙ୍କର ମୂଲ୍ୟବାନ ମତାମତକୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର। Salami, that's your chick. If I like it, then I'm straight. Boat garden in a club.